नमस्कार ମୁଁ ସବୁ ଆପଣଙ୍କୁ ହାପି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଲର୍ଡ଼ସରେ ଚାଲିଥିବା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଖେଳ ସରିଯାଇଛି, ଯେଉଁଥିରେ କି ଇଂଲଣ୍ଡ ବହୁତ ଆଗୁଆ ଅଛି ଟିମ୍ ଇଣ୍ଡିଆ ଅପେକ୍ଷା। ଟିମ୍ ଇଣ୍ଡିଆ ପାଖରେ ଆଜି ଦ୍ୱିତୀୟ ଇନିଂସ୍ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ, ଯେଉଁଟାକି ବହୁତ ବଡ଼ ସାହସ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତିବାକୁ ହେଲେ କମ୍ ସେ କମ୍ ତ 280 ରନ୍ର ଟାର୍ଗେଟ୍ ଦେବାକୁ ପଡ଼ିବ ଇଂଲଣ୍ଡ ଆଗରେ ଏବଂ ଭଲ ବ୍ୟାଟିଂ କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଯେମିତିକି ଫ୍ଲପ୍ ରହୁଛି ଇଣ୍ଡିଆର ମିଡ଼ିଲ୍ ଅର୍ଡ଼ର ଚେତେଶ୍ୱର ପୂଜାରା ବହୁତ ମ୍ୟାଚ୍ରେ ଫେଲ୍ ହୋଇସାରିଲେଣି, ଅଜିଙ୍କ୍ୟ ରାହାଣେ ମଧ୍ୟ ବହୁତ ମ୍ୟାଚ୍ରେ ଫେଲ୍ ହୋଇସାରିଲେଣି ଏବଂ ବିରାଟ କୋହଲି ମଧ୍ୟ ଏଥିରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କେବଳ ରୋହିତ ଶର୍ମା, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡ଼େଜା ଭଲ ବ୍ୟାଟିଂ କରିପାରୁଛନ୍ତି ଟିମ୍ ଇଣ୍ଡିଆ ପକ୍ଷରୁ ଏବଂ ଯେଉଁଟାକି ଆଜି ତାଙ୍କର ଅଗ୍ନି ପରୀକ୍ଷା ଦେଖାଯିବ ଟିମ୍ ଇଣ୍ଡିଆର ଚତୁର୍ଥ ଦିନର ଟେଷ୍ଟର ଚତୁର୍ଥ ଦିନ। ଆଜି ଟିମ୍ ଇଣ୍ଡିଆକୁ ଭଲ ବ୍ୟାଟିଂ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ବୋଲିଂ ମଧ୍ୟ ଜମି ଭଲ ବୋଲିଂ ଜାରି ରଖିପାରିଲେ ଟିମ୍ ଇଣ୍ଡିଆ ନିଶ୍ଚିତ ବିଜୟ ଲାଭ କରିପାରିବ। ହାପି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଓଡ଼ିଆରେ ସମସ୍ତ ଖେଳ